କୋରାପୁଟରୁ ବାଲେଶ୍ୱର, ସମ୍ବଲପୁରରୁ ବାଙ୍କୀ, ସବୁଠି ସମାନ ଅଭିଯୋଗ। ଯୋଜନାର ଲାଭ ପ୍ରକୃତ ହିତାଧିକାରୀଙ୍କୁ ମିଳୁନି। ଯୋଜନା ପ୍ରଣୟନ ପରଠାରୁ ଏଥିରେ ନାନା ପ୍ରକାର ଅନିୟମିତତା ଦେଖିବାକୁ ମିଳିଛି। ସବୁଠୁ ବେଶୀ ସମସ୍ୟାରେ ପଡୁଛନ୍ତି ଗରିବ ଭିନ୍ନକ୍ଷମ ପରିବାରର ହିତାଧିକାରୀ। ଦେଖନ୍ତୁ କଟକ ଜିଲ୍ଲା ବାଙ୍କୀର ଏହି ପରିବାରକୁ ରାଜ୍ୟର ଅନ୍ୟ ଅଞ୍ଚଳର ସ୍ଥିତି କ'ଣ ଥିବ ତାହା ସହଜରେ ଅନୁମାନ କରିହେବ। ମୁଣ୍ଡ ଗୁଞ୍ଜିବା ପାଇଁ ଅନ୍ୟ ଜମିରେ ତୋଳିଥିବା ଭଙ୍ଗା ଦଦରା ଚାଳଘର, ଯେଉଁମାନଙ୍କର ସାହା ଭରସା, ଯେଉଁଥିରେ ଦିନରେ ଖରା ରାତିରେ ତାରା ଦେଖନ୍ତି, ବର୍ଷା ଆସିଲେ ଗାଁ କୋଠାଘର ତାଙ୍କ ଠିକଣା ପାଲଟେ, ସେମାନଙ୍କୁ ମିଳୁନି ଜମି। ଗାଁ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କୁ ଗୁହାରି କଲେ ମଧ୍ୟ ଶୁଣୁନାହାନ୍ତି ବୋଲି ଅଭିଯୋଗ ହେଉଛି। ବାରମ୍ବାର ଦରଖାସ୍ତ କଲେ ବି ବସୁନ୍ଧରା ଯୋଜନାରେ ଜାଗା ଖଣ୍ଡେ ମିଳୁନାହିଁ। ନିରାଶ୍ରୟ ହିତାଧିକାରୀ ବର୍ଷ ବର୍ଷ ବ୍ଲକ ଅଫିସ ଦୌଡ଼ିଲେ ମଧ୍ୟ ଘର ଖଣ୍ଡିଏ ମିଳିପାରୁନି। ଘର ନଥିବାରୁ ବର୍ଷା ଦିନେ ସ୍କୁଲ ବାରଣ୍ଡାରେ ଆଶ୍ରୟ ନିଅନ୍ତି ଭୂମିହୀନମାନେ। ବସୁନ୍ଧରା ଯୋଜନା ପ୍ରକୃତ ହିତାଧିକାରୀ ପାଉନଥିବା ବେଳେ ଅଯୋଗ୍ୟ ହାତ ଗୁଜା ଦେଇ ଘର ହାତଉଛନ୍ତି ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଏପରିକି ଉପକୂଳ ଓଡ଼ିଶାରେ ଅନୁପ୍ରବେଶକାରୀଙ୍କୁ ଜମି ପଟ୍ଟା ମିଳୁଥିବାର ଅଭିଯୋଗ ରହିଛି। ଜମି ଜାଲିଆତି କରି ବିଭିନ୍ନ ସମୟରେ ଆର୍ଆଇ, ତହସିଲଦାର ଓ ଅନ୍ୟମାନେ ଦୋଷୀ ସାବ୍ୟସ୍ତ ହୋଇଥିବାର ନଜିର ରହିଛି। ତେବେ ସରକାର କେବେ ସଠିକ୍ ହିତାଧିକାରୀଙ୍କୁ ଚୟନ କରୁଛନ୍ତି ତାହାରି ଉପରେ ସମସ୍ତଙ୍କ ନଜର। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।